ସେମାନେ ତମର ଆମର ରାଜଧାନୀର ରାସ୍ତା କଡ଼ରେ ସେମାନେ ବେଶୀ ଦୋକାନ କରିଛନ୍ତି। ଆମ ଲୋକ ଦୋକାନକୁ ଭଡ଼ା ଦେଇକିରି ମାନେ ଜବରଦଖଲ ଆମ ନେତା ମାନେ ଜବରଦଖଲ ଭାବରେ କର ଆମକୁ ଦିଅ କ'ଣ ଦାଦା ବଟି ଦିଅ। ଏଠୁ ଦିନକୁ ମଧ୍ୟ ମାନେ 50 ଲକ୍ଷ ଟଙ୍କା ପର ରୋଜଗାର ଯେଉଁମାନେ ଭଡ଼ାରେ ଦେଇକି ରହୁଛନ୍ତି। ଆମେ ତାଙ୍କ ସେ ଫେରିବାଲା ଯେଉଁ ବୁଲୁଛନ୍ତି ସେଥିରୁ ଅଧିକ ଥିବେ ବାଂଲାଦେଶୀ, ଯେଉଁମାନେ ଆପାର୍ଟମେଣ୍ଟ କରୁଛନ୍ତି ଅଧିକ ଥିବେ ବାଂଲାଦେଶୀ। ତେଣୁ ତାଙ୍କୁ ଚିହ୍ନଟ କରାଯାଉ, ବିଦାୟ କରାଯାଉ। କରିଲେ ଏଇଟା ଭଲ, କାହିଁକି ନା ସେମାନେ ତାଙ୍କ ଦେଶରେ କାମଧନ୍ଦା ନାହିଁ, ତାଙ୍କ ଦେଶରେ କିଛି ନାହିଁ। ସେ ଆମ ଦେଶକୁ ପଳେଇ ଆସୁଛନ୍ତି ଆଶ୍ରୟସ୍ଥଳ ହିସାବରେ, ଘର କରୁଛନ୍ତି, ଜମି ଚାଷ କରୁଛନ୍ତି ଏବଂ ମାଛ ମାରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଆମ ଲୋକ କ'ଣ ନା ଆମ ଜାଗାକୁ ଭଡ଼ା ଦେଇକିରି ସିଏ ତାଙ୍କୁ ବେପାର କରିବା ସେମାନେ ଆୟ କରୁଛନ୍ତି। ଏମାନେ ରାସ୍ତା କଡ଼ରେ ଜୀବନ ମାନେ ନିଜେ ବିକାର ହେଇକି ବୁଲୁଛନ୍ତି, ତାଙ୍କୁ ଭଡ଼ା ଦେଇକି ବସୁଛନ୍ତି। ତେଣୁକରି ନିଜର ଆତ୍ମସମୀକ୍ଷା କରନ୍ତୁ, ଓଡ଼ିଶାକୁ ନୂଆ କରି ଗଢ଼ନ୍ତୁ। ଠିକ୍ ବାଂଲାଦେଶୀ ମାନଙ୍କୁ ଆମ ସମର୍ଥନ କରିବା ଦରକାର ନାହିଁ। ଯେଉଁମାନେ ବେଆଇନ ଭାବରେ ରହିଛନ୍ତି ବିଦାୟ କରନ୍ତୁ। ଭୂଷଣ୍ଡପୁର କୁହନ୍ତୁ କିମ୍ବା ନହେଲେ ଜଗତସିଂହପୁର କୁହନ୍ତୁ ବା ସାଲିଆସାହି କୁହନ୍ତୁ ବା କେନ୍ଦ୍ରାପଡ଼ାର ଗହିରମଥା କୁହନ୍ତୁ, ରାଜନଗର କୁହନ୍ତୁ, ସବୁ ଅଞ୍ଚଳରେ ଅଛନ୍ତି। ତାଙ୍କୁ ସଠିକ ଚିହ୍ନଟ କର। ଯେଉଁମାନେ ତାଙ୍କୁ ଭୋଟ ପରିଚୟ ପତ୍ର ଦେଇଛନ୍ତି, ଯେଉଁମାନେ ରାସନ କାର୍ଡ ଦେଇଛନ୍ତି, ଯେଉଁମାନେ ଆଧାର କାର୍ଡ ଦେଇଛନ୍ତି, ତାଙ୍କଠୁ କ'ଣ ପାଇଁ ଭୋଟ ଖଣ୍ଡେ ପାଇବା ପାଇଁ ଭୋଟ ଆଶାରେ ବିଭ୍ରାଟ କରା ନଯାଉ, ମଧ୍ୟ ଚିହ୍ନଟ କରି ବିଦା କରାଯାଉ।